ଘଟଣାସ୍ଥଳକୁ ଯାଉଛନ୍ତି, ଘଟଣାସ୍ଥଳରେ ଆଗେ ସିଚୁଏସନ୍ ଦେଖିବେ, ଅର୍ଥାତ୍ ଅନୁଧ୍ୟାନ କରିବେ ଏବଂ ଏଇ ଯେଉଁ ଦୁର୍ଘଟଣା ହେଇଛି ଗାଡ଼ି ଗୁଡ଼ିକ ଆପଣ ଯେଉଁ ଗାଡ଼ି ଉପରେ ଗାଡ଼ି ସେ କ୍ଷେତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହିତ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି। ସିଧାସଳଖ ଆପଣ ଦେଖନ୍ତୁ ଲୋକଙ୍କ ଗହଣରେ ଯାଉଛନ୍ତି ଏବଂ ତାପରେ ସେଠାରୁ ଅନୁଧ୍ୟାନ କରି ଆସିବା ପରେ ଯେଉଁ କ୍ଷୟକ୍ଷତି ହେଇଛି ବା କେତେ ଲୋକ ମୃତାହତ ହେଇଛନ୍ତି ଏସବୁର ଗୋଟେ ଉଲ୍ଲେଖ ବା ଶିକ୍ଷା ଯାହା ଟିକେ ପ୍ରସ୍ତୁତ କରାଯାଇଛି ତାକୁ ଦିଆଯିବ। ତାପରେ ପ୍ରଧାନମନ୍ତ୍ରୀ ମୋଦି ଏଇ ଜାଗାକୁ ହିଁ ଆସିଲେ, ଯେଉଁ ଜାଗା ଦେଇକି ଗଲେ ସେ ଜାଗାରେ ତାକୁ କିଛି ସମୟ ବସିଲେ ଲୋକମାନଙ୍କ ସହିତ ଲୋକମାନଙ୍କ ସହିତ ସାହାଯ୍ୟ କରିବା।